ପ୍ରେମ କରିବା ଠିକ୍, ସେଥିପାଇଁ ଘର ଲୋକଙ୍କୁ ମନେଇବା ଠିକ୍, ରାଜି ନହେଲେ ଜିଦ୍ କରିବା ବି ଠିକ୍। କିନ୍ତୁ ସେମାନଙ୍କର ଆମ ଉପରେ ଥିବା ବିଶ୍ୱାସରେ ବିଷ ଦେଇ ଘର ଛାଡ଼ି ଚାଲିଯିବା ଅପେକ୍ଷା ସାରା ଜୀବନ ଅବିବାହିତ ରହିଯିବା ଠିକ୍। କାରଣ 2 ଦିନ ତଳେ ଆରମ୍ଭ ହୋଇଥିବା ସମ୍ପର୍କ ଯାହାର ନା ପ୍ରେମ, ତାକୁ ଗୁରୁତ୍ୱ ଦେଇ ଆମେ ହୁଏତ ନିଜକୁ ପ୍ରକୃତ ପ୍ରେମୀ ରୂପେ ପ୍ରମାଣ କରିପାରିବା, କିନ୍ତୁ ତା ସହିତ ଏ କଥା ମଧ୍ୟ ପ୍ରମାଣିତ ହୋଇଯାଏ ଯେ ଆମେ ଦୁନିଆର ସବୁଠାରୁ ସ୍ୱାର୍ଥପର ସନ୍ତାନ। କାରଣ ନିଜ ସାମାନ୍ୟ ସ୍ୱାର୍ଥ ପାଇଁ ଆମକୁ କଷ୍ଟ କରି ବଡ଼ କରିଥିବା ବାପା ମାଆଙ୍କର ସମ୍ମାନ କଥା କେବେ ବି ଭାବିନଥାଏ। ଆମେ ସବୁଠାରୁ ନିଷ୍ଠୁର, ହୃଦୟହୀନ। କାରଣ ପରିବାର ଆଉ ସମ୍ପର୍କୀୟଙ୍କ ଆଶା, ସ୍ୱପ୍ନ, ବିଶ୍ୱାସ, ଭଲ ପାଇବାକୁ ଅତି ନିର୍ଦ୍ଦୟ ଭାବେ ପାଦରେ ଦଳି ଦେଇଥାଏ। ଆଉ ଦୁନିଆର ସବୁଠାରୁ ଅବିବେକୀ, ନିର୍ଲଜ୍ଜ ଆଉ ମାନବିକତାହୀନ ମଣିଷ। କାରଣ ନା ଆମେ ଆମ ପରିବାରର ସୁଖ, ଶାନ୍ତି, ସମ୍ମାନକୁ ଦେଖିଲେ, ନା ନିଜର ଆତ୍ମସମ୍ମାନ ଆଉ ସ୍ୱାଭିମାନକୁ। ତେବେ ଆମକୁ ଜନ୍ମ ଦେଇ ମଣିଷର ପରିଚୟ ଦେଇଥିବା ବାପା ମାଆଙ୍କ ପାଇଁ ଆମେ ତ କେବଳ ହିଁ ମାତ୍ର ଗୋଟିଏ ଅଭିଶାପ।